ବହୁତ ଶୀଘ୍ର ଇଣ୍ଟରନାଲ ଏକ୍ଜାମ ହେବାକୁ ଯାଉଛି। ଘୋଷଣା ହୋଇଗଲା ସିଏଚଏସଇ ପକ୍ଷରୁ ତାରିଖ। 20ରୁ 6 ମାର୍କ ନ ରଖିଲେ ଫେଲ୍। ଜାନୁଆରୀ 2ରୁ 15 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା। ଇଣ୍ଟରନାଲ ଆସେସମେଣ୍ଟ ପାଇଁ 2 ଥର ସୁଯୋଗ ମିଳିବ ଛାତ୍ରଛାତ୍ରୀମାନଙ୍କୁ। ସବୁ ପରୀକ୍ଷା କେନ୍ଦ୍ରରେ ସିସିଟିଭି ବାଧ୍ୟତାମୂଳକ। ଜାନୁଆରୀ 2ରୁ 15 ମଧ୍ୟରେ ଯୁକ୍ତ ପ୍ରାକ୍ଟିକାଲ ପରୀକ୍ଷା। ଗୋଟିଏ ସମୟରେ ବିଜ୍ଞାନ, କଳା, ବାଣିଜ୍ୟ ସମେତ ଧନ୍ଦାମୂଳକ ବିଭାଗର ପରୀକ୍ଷା କରାଯିବ। 60, 50, 30 ମାର୍କ ବିଷୟ ପରୀକ୍ଷା ପାଇଁ 3 ଘଣ୍ଟା ଧାର୍ଯ୍ୟ ହୋଇଥିବା ବେଳେ 15 ମାର୍କ ପରୀକ୍ଷା ପାଇଁ 2 ଘଣ୍ଟା ସମୟ ଦିଆଯିବ। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ଡିସେମ୍ବର 22ରୁ 31 ମଧ୍ୟରେ ଇଣ୍ଟରନାଲ ଆସେସମେଣ୍ଟ ଅନୁଷ୍ଠିତ ହେବ। ବିଜ୍ଞାନ, କଳା, ବାଣିଜ୍ୟ ଓ କରେସ୍ପଣ୍ଡେଣ୍ଟ ପାଠ୍ୟକ୍ରମ ସହ ଧନ୍ଦାମୂଳକ ପାଠ୍ୟକ୍ରମର ପ୍ରାକ୍ଟିକାଲ ନଥିବା ବିଷୟଗୁଡ଼ିକ ପାଇଁ 45 ମିନିଟ୍ ପରୀକ୍ଷା କରାଯିବ, ଯାହାର ସମ୍ପୂର୍ଣ୍ଣ ମାର୍କ 10 କିମ୍ବା 20 ରହିବ। 20 ମାର୍କ ବିଶିଷ୍ଟ ପ୍ରୋଜେକ୍ଟଗୁଡ଼ିକର ଅବଧି 2 ଘଣ୍ଟା ଧାର୍ଯ୍ୟ ହୋଇଛି। ପରୀକ୍ଷା ପୂର୍ବରୁ ସିଏଚଏସଇ ପକ୍ଷରୁ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଷ୍ପତ୍ତିକ୍ରମେ ପିଲାମାନଙ୍କୁ 20ରୁ 6 ମାର୍କ ନ ରଖିଲେ ଫେଲ୍ ଧରାଯିବ ଏବଂ 10ରୁ 3 ମାର୍କ ନ ରଖିଲେ ଫେଲ୍ ଧରାଯିବ। 20ରୁ 6 ମାର୍କ ରଖିଲେ ପିଲାମାନେ ପାସ୍ ହୋଇପାରିବେ। ଜାନୁଆରୀ 2ରୁ 15 ମଧ୍ୟରେ ପ୍ରାକ୍ଟିକାଲ ପରୀକ୍ଷା। ଇଣ୍ଟରନାଲ ଆସେସମେଣ୍ଟ ପାଇଁ ପିଲାମାନଙ୍କୁ 2 ଥର ସୁଯୋଗ ମିଳିବ। ଏଇଟା ଥିଲା ଆଜିର ସୂଚନା। ଆଉ ସିଏଚଏସଇ ପକ୍ଷରୁ ଘୋଷଣା ହୋଇଥିବା ମୁଁ ତୁମକୁ ଦେଖେଇଦେବି ନୋଟିସଟା। କାଉନସିଲ୍ ଅଫ୍ ହାୟର ସେକେଣ୍ଡାରୀ ଏଜୁକେସନ ଓଡ଼ିଶା। ଫୁଲ୍ ମାର୍କ 20 ବା 10 ରହିପାରେ। ସାଇନ୍ସ ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟର ଇଣ୍ଟରନାଲ ଏକ୍ଜାମ ହେବ। ଆର୍ଟ୍ସର ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, କମର୍ସର ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟ। ଆଉ ପ୍ରୋଜେକ୍ଟ ହେବା ପ୍ରୋଜେକ୍ଟ ଇଭାଲୁଏସନ ଆଣ୍ଡ ଭାଇଭା ଫର୍ ସବଜେକ୍ଟ ଅଫ୍ କମର୍ସ ଷ୍ଟ୍ରିମ୍, ଭୋକେସନାଲ ଷ୍ଟ୍ରିମ୍ ହ୍ୟାଭିଂ କମର୍ସ ଷ୍ଟ୍ରିମ୍। ଇଣ୍ଟରନାଲ ଆସେସମେଣ୍ଟ 22ରୁ 31 ମଧ୍ୟରେ ହେବା ଡିସେମ୍ବର। ତାପରେ ଏଇଟା ନୋଟିସ ରହିଛି।